नमस्कार बंधुगण, आपणको आमर बिजनेस पाठशाला को स्वागत। आज आम जानिबा कंपनी रो बेनिफिट कौन एवं कंपनी कले आम कौन केते बेनिफिट पाई एवं कंपनी करिबा को हेले आम कौन कौन डॉक्यूमेंट दरकार एवं प्रोसीजर कौन रही विषय डिटेल जानिबा। तो आपण मैं तो समस्त शुणीथे कंपनी लिमिटेड प्राइवेट लिमिटेड तो एमती विभिन्न प्रकार कंपनी रही तो कंपनी बहुत गुड बेनिफिट रही है से आम सहित आज अच्छा सीए मानस कुमार जेना चार्टर्ड अकाउंटेंट टैक्स एक्सपर्ट ताकू आज आम जाने कंपनी विषय संपूर्ण डिटेल। तो वीडियो आगे बढ़िया पूर्व आम चैनल को निश्चित भाव में सब्सक्राइब कर दिखा। तो सर नमस्कार। नमस्कार आज्ञा। तो आम कहतु तो देखो मार्केट रे बे समस्त कंपनी करुचंती तो कंपनी रे बेनिफिट कौन रही छी हम के प्रथम कहि दियौ तो माने प्रथम कहि दियौ कंपनी कौन। देखो कंपनी रे ओडिया अर्थ छी कौन संघ संघ माने संघ हमें संघ संघ ता माने हमें दुई रु अधिक लोक जे मिसि की बा एक रु अधिक लोक हमें जे मिसि की कोन से जिंस करू छी गोटे ऑब्जेक्टिव नै की समस्ते दुकान जो माने तो दुकान जो माने सी भी एथर निज ना रखी इंडिविजुअल न कर कंपनी कर रजिस्ट्रेशन कर कहीं कर बेनिफिट रही देख आम निज ना बिजनेस चलाए हाँ तो से मोर पर्सनल प्लान नहीं मोर बिजनेस कम कर पर्सनल प्लान मैंने बुझ पार्टी आपड़ जो जन्म होती तार डिटेल्स को लेकिन जो पैन कार्ड अप्लाई करते तार ही ऊपर हम सब बिजनेस होता है ओके किंतु हम कंपनी क्रिएट करू ता पे सेपरेट प्लान में अप्लाई करता सेपरेट प्लान मैंने तो कह गले से तार कंपनी रही कंपनी की गोटे आर्टिफिशियल पर्सन कह जाचुराल पर्सन से आर्टिफिशियल पर्सन आमर जब टैक्स ट्रिटमेंट हो तार गोटे टैक्स ट्रिटमेंट हूँ गोटे जिनस हो कौन जो गोटे कंपनी करदे ना सी गोटे रजिस्टर बॉडी हो गला ताकू गवर्नमेंट अप्रूव कला तारी ना जब आपसी क्लेम कर सी आप क्लेम कर प्रथम प्रायोरिटी दबे कंपनी की कंपनी आपण को सेकेंड प्रायोरिटी मैं कंपनी यहाँ गोटे बहुत बड़ बड़ बेनिफिट रोच सेकेंड जिनस आपण निजे बिजनेस करेजिट्रेसन रता ना कि तार बिजनेस करूफ ही ना आप प्रूफ हूँ कौन आप रेजिट्रेसन अच्छे प्रूफ रोच कि बैंक स्टेटमेंट करेन्ट अकाउंट खोलते जो आड्रेस प्रूफ रोचे कि कंपनी रही पर्टिकुला तार आड्रेसा हूँ तार गोटे मेमोरांडम एसोसिएशन रही आर्टिकल ऑफ एसोसिएशन जो होती जो कहते रजिस्टर डॉक्यूमेंट जोटा से पर्टिकुलर लिखा है कि आप गोटे प्लेस क्लज रोचे से प्लेस क्लज रजिस्टर ऑफिस क्लज आप पर्टिकुलर आप बिजनेस ये जगह अच्छे तमें आपर बिजनेस कौन सी गोटे ठिकना जब पाया कंपनी आराम से मिल जाए कि निजर किसी इंडिविजुअल ना किसी से न था ठीक न था। तो आम गोटे कथ कहे तो कंपनी कथ कह तो कंपनी तो आम विभिन्न ना देखु जमी खाली कंपनी रोचे लिमिटेड रोज पीपीटी एलटीडी रोज प्राइवेट लिमिटेड रोज कौन सब आम कंपनी डिफरेंट टाइप खाली कंपनी ये गोटे टाइप आसेस जो कहे रही इनकम टैक्स आसेस रोच मैंने जे आम जहाँ इनकम आसेसमेंट कर आसेस कही था आसेस के मैंने प्रकार रोच प्रथम जो इंडिविजुअल लोक जो लोक जड़े क्या इंडिविजुअल कहे जब दिज मिस कर फैमिली मिसी कर एच एफ कहे आस कंपनी कंपनी दु तीन जन मिस गोटे फर्मेसन करमिशन कर सारापर गोटे रेजिट्रेसन रोच कंपनी करपुर आप कि गोटे फर्म रोच पार्टनरशिप जो दु तीन जन मिस कम करते कि रेजिस्टर करूने गवर्नमेंट आक्ट रेटा पार्टनरशिप जाऊ पार्टनरशिप आउ गोटे आक्ट अच्छी जोटा कि आम आईजीआर आक्ट कहे आईजीआर पर पार्टनरशिप आक्ट आईजीआर रेजिट्रेसन कले सी भी रेजिटर हो जाए कि कंपनी बेनिफिट बहुत अच्छे एम बहुत गुट डिफरेन्ट रहा तेनालीर गोटाए कैटेगोरी रहा कौन कंपनी
କମ୍ପାନୀ ପୁଣି ଆମେ ସବ୍ କାଟାଗୋରି କରାହେଇଛି, ମାନେ କେଉଁ ଟାଇପ୍ର କମ୍ପାନୀ ଆପଣ କରିବାକୁ ଚାହୁଁଛନ୍ତି? ଆପଣମାନେ ଦେଖୁଥିବେ କ'ଣ ନା, ଗଭର୍ଣ୍ଣମେଣ୍ଟ କମ୍ପାନୀ କିଛି ରହୁଛି, ଗଭର୍ଣ୍ଣମେଣ୍ଟ କମ୍ପାନୀ ରହୁଛି ନା ନାହିଁ, ଯେମିତି ଆମେ ରେଲୱେ, ରେଲୱେ ପୁରା ଗଭର୍ଣ୍ଣମେଣ୍ଟ, ଓକେ, ସେମିତି ଆମେ ଦେଖୁ ପଲ୍ୟୁସନ୍ ବୋର୍ଡ ଦେଖୁଥିବେ, ସେସବୁ ଗଭର୍ଣ୍ଣମେଣ୍ଟର, ଆଉ କିଛି କିଛି ଦେଖୁଥିବେ ଲିମିଟେଡ଼, ହଁ ଲିମିଟେଡ଼ ଅଛି, ଯେମିତିକି ଟାଟା, ରିଲିଆନ୍ସ, ଏସବୁ ଏସବୁ ପବ୍ଲିକ୍ କମ୍ପାନୀ। ମୋତେ ଗୋଟେ କଥା କହିଦିଅନ୍ତୁ କି ଯେମିତି ଏଇଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ବୋଲି ଜାଣିବା କେମିତି, ପ୍ରାଇଭେଟ୍ କମ୍ପାନୀ ବୋଲି ଜାଣିବା କେମିତି, ପବ୍ଲିକ୍ କମ୍ପାନୀ ବୋଲି ଜାଣିବା କେମିତି? ଦେଖନ୍ତୁ ପ୍ରାଇଭେଟ୍ ଆଉ ପବ୍ଲିକ୍ ଜଣାପଡ଼ିଯିବ, ହଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଗଭର୍ଣ୍ଣମେଣ୍ଟଟା ଜଣାପଡ଼େନି, ଏଥିପାଇଁ କି ଗଭର୍ଣ୍ଣମେଣ୍ଟର ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯାହାର ନାଁ ପଛରେ ଲାଷ୍ଟ ଆଡ଼େ ଲେଖିଦ ପି ଭି ଟି ଏଲ୍ ଟି ବା ପ୍ରାଇଭେଟ୍ ଲିମିଟେଡ଼ ଲେଖା ହେଇଥିବ, ପ୍ରାଇଭେଟ୍ ବୋଲି ଜାଣିବା, ପ୍ରାଇଭେଟ୍ ଆଉ ଯଦି ଖାଲି ଯଦି ଲିମିଟେଡ଼ ଲେଖା ହେଇଥିବ ସେଟା ହେଉଛି ଆମେ ପବ୍ଲିକ୍ ବୋଲି ଜାଣିବା। ଗଭର୍ଣ୍ଣମେଣ୍ଟ କମ୍ପାନୀଟା ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ଜଣା ହେଇଯାଇଥାଏ, ସେଥିରେ କୌଣସି ନଥାଏ, ଆଉ ଗଭର୍ଣ୍ଣମେଣ୍ଟ କେତେବେଳେ କହିବା ନା, ଯଦି କୌଣସି ଗୋଟେ କମ୍ପାନୀର 50% ଅଧିକ ଷ୍ଟେକ୍ ଯଦି ଗଭର୍ଣ୍ଣମେଣ୍ଟ ତାର କିଣିଥିବ, ମାନେ ଯଦି ଗଭର୍ଣ୍ଣମେଣ୍ଟ କୌଣସି କମ୍ପାନୀ ଯଦି 50%ରୁ ଅଧିକ ଯଦି ସେୟାର ତା ପାଖରେ ଥିବ, ତାହେଲେ ସେଟା ଆମକୁ ଗଭର୍ଣ୍ଣମେଣ୍ଟ କମ୍ପାନୀ ବୋଲି କହିବା। ଗଭର୍ଣ୍ଣମେଣ୍ଟ କମ୍ପାନୀ ଏଇଥିରେ ଭରସା ଥାଏ କ'ଣ ନା, ଯଦି ବି କୌଣସି ମାତ୍ର ଯଦି କମ୍ପାନୀ ବୁଡ଼ିଗଲା, ଲସ୍ ହେଇଗଲା, ଆପଣଙ୍କ ପଇସା ବୁଡ଼ିବାର ଚାନ୍ସ ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ସେଠି ଗ୍ୟାରେଣ୍ଟି ଦେଇଛି, ଗଭର୍ଣ୍ଣମେଣ୍ଟର 50% ଯେମିତିକି ଆମର LIC BSNL ଏସବୁ ଗଭର୍ଣ୍ଣମେଣ୍ଟର ରହିଛି, ତ ତାଙ୍କର ଏଇ ଜାଗାରେ ଯଦି ବୁଡ଼ିଗଲେ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପଣଙ୍କ ପଇସା ଦେଇଦେବ, ତ ସେଇ କେସ୍ରେ ଆପଣ ରହିବେ ନାହିଁ, ଲୋକମାନେ ସେଥିପାଇଁ ପ୍ରିଫର କରନ୍ତି ଗଭର୍ଣ୍ଣମେଣ୍ଟ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଥିରେ ସେୟାର କିନ୍ତୁ ଡିଭିଡେଣ୍ଡ ପାଆନ୍ତି, ତାରି ପରେ କରନ୍ତି। ମୁଁ ଏଠି କହିବାକୁ ଚାହିଁ ଆମର କମ୍ପାନୀ କି ଉପରେ ରହୁଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ, ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ, ଆଉ ଚାରିଟେବୁଲ, ହଁ ଚାରିଟେବୁଲ, ଓକେ, ଗଭର୍ଣ୍ଣମେଣ୍ଟ ଭିତରେ ଆପଣ ଜାଣିଲେ ଗଭର୍ଣ୍ଣମେଣ୍ଟ ସେକ୍ଟର୍ରେ, ନନ୍ ଗଭର୍ଣ୍ଣମେଣ୍ଟ ଭିତରେ ରହିଗଲା, ଆମର ପବ୍ଲିକ୍ ରହିଲା, ପ୍ରାଇଭେଟ୍ ରହିଲା। ତ ଆମର ଯେଉଁ ରହିଛନ୍ତି ଯେଉଁ ଛୋଟ ଛୋଟ ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତ ସେମାନେ କେଉଁ କମ୍ପାନୀ କଲେ ତାଙ୍କ ପାଇଁ ଅଧିକ ଫଳପ୍ରଦ ହେବ? ଦେଖନ୍ତୁ ଆମର ପବ୍ଲିକ୍ କରିବାକୁ ହେଲେ ଆପଣଙ୍କୁ ମିନିମମ୍ ପେଡ଼ କ୍ୟାପିଟାଲ୍ ଦରକାର, ଆପଣଙ୍କ ପାଇଁ ଯଦି କମ୍ପାନୀ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ରାଇଭେଟ୍ କରିକି ଚଲାନ୍ତୁ, କିଛି ଅସୁବିଧା ନାହିଁ, ମିନିମମ୍ 2 ଲୋକ ଦରକାର, ତା ଦେହରେ କଷ୍ଟ ବି ବହୁତ କମ୍, ପ୍ରାଇଭେଟ୍ ଲିମିଟେଡ଼ କରିବାକୁ ଆପ୍ରୋକ୍ସିମେଟଲି 20,000 ଭିତରେ ଆପଣଙ୍କର ଗୋଟେ କମ୍ପାନୀ ତିଆରି ହୋଇଯିବ, 20,000 ଟଙ୍କାର କମ୍ପାନୀ ତିଆରି ହୋଇଯିବ, ମାନେ ପ୍ରଫେସନାଲ୍ ଠିକ୍ ଛାଡ଼ି ମିଶେଇକି ମଧ୍ୟ ଟୋଟାଲି, ମାନେ ଟୋଟାଲ ଆପଣ ଯଦି ଗୋଟେ କମ୍ପାନୀ ଯଦି କରିବାକୁ ଚାହୁଁଛନ୍ତି, ଯଦି ଆପଣ ନାଁକୁ ଯଦି ଆପଣଙ୍କର ଘର ଲୋକକୁ ଯଦି ନେଇକି ମିଶି, ତାହେଲେ ମନେ କରନ୍ତୁ ମୁଁ ଏବଂ ମୋର ବାପା କିମ୍ବା ମାଆଙ୍କୁ ନେଇକି ଗୋଟେ କମ୍ପାନୀ କରିପାରିବି? ଦେଖନ୍ତୁ ଯଦି ବି ଆପଣ ଅଛନ୍ତି ତାହେଲେ ଆପଣ ନାଁକୁ ଯଦି କମ୍ପାନୀରେ କରନ୍ତି ତାହେଲେ ମାତ୍ର 20,000 ଟଙ୍କା ଲାଗିବ ଯଦି କମ୍ପାନୀ କରିବ, ତ ମୋତେ ଗୋଟେ କଥା କୁହନ୍ତୁ, ତ କମ୍ପାନୀ କଲେ ବେନିଫିଟ୍ କ'ଣ ରହିବ? ଦେଖନ୍ତୁ ଏଇଥିପାଇଁ ଗୋଟେ ଜିନିଷ କହିଲି ନା, ଆପଣ ଗୋଟେ ନିଜର ଗୋଟେ ପରିଚୟ କ୍ରିଏଟ୍ କରିବେ, ଗୋଟେ କମ୍ପାନୀ ଗୋଟେ ବ୍ରାଣ୍ଡ ବନେଇ ପାରିବେ, ଆପଣ ଯେତିକି ବ୍ରାଣ୍ଡ ଦେଖୁଛନ୍ତି ଧୂପକାଠି ହଉ କି ସେଣ୍ଟ ହଉ, ଯେଉଁର ଯାହା ବି କୌଣସି ବ୍ରାଣ୍ଡ ଦେଖୁଛନ୍ତି ସେ ସବୁ କମ୍ପାନୀ ଗୋଟେ ଗୋଟେ, ଆଜ୍ଞା ଏତେ ନିହାତି କଥା, ଯଦି ଆପଣ ବିଜନେସ୍ ବି ଯଦି ବଡ଼ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କମ୍ପାନୀ କରନ୍ତୁ, କାହିଁକିନା ବ୍ରାଣ୍ଡ ନକଲେ କିଛି ନାହିଁ, ଇଣ୍ଡିଭିଜୁଆଲ କୌଣସି ବ୍ରାଣ୍ଡ ନଥାଏ, କାହିଁକିନା ଆପଣ ଯେପର୍ଯ୍ୟନ୍ତ ରେଜିଷ୍ଟର ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆପଣ କ୍ଲେମ୍ କରିପାରିବେ ନାହିଁ। ମନେ କରନ୍ତୁ ମୁଁ ଗୋଟେ ଜିନିଷ ପ୍ରଡକ୍ସନ୍ କରୁଛି, ମୁଁ ତା ବ୍ରାଣ୍ଡ ବନେଇଲି, ବ୍ରାଣ୍ଡ ବନେଇଲେ ସେ ବ୍ରାଣ୍ଡ ନେଇ ପଡ଼ାଯିବ, ତ ସେଥିପାଇଁ କ'ଣ କରନ୍ତି, ଯେତେବେଳେ ଲିଗାଲ କେସ୍ ଆସିଯାଏ ନା, ଲିଗାଲ ଆଇଡେଣ୍ଟି କେସ୍ରେ ଆମକୁ କ'ଣ ବ୍ରାଣ୍ଡ ବନେଇବାକୁ ପଡ଼େ, ତା ଟ୍ରେଡମାର୍କ ନେବାକୁ ପଡ଼େ, ଏଇସବୁ କେସ୍ରେ ବେଶୀ ଇମ୍ପାକ୍ଟ ପକାଇଥାଏ କମ୍ପାନୀ, ଆଉ କମ୍ପାନୀକି ବେଶୀ ପ୍ରାୟୋରିଟି ଦେଇଥାନ୍ତି ଗଭର୍ଣ୍ଣମେଣ୍ଟ, ଯେ ତୁମେ କମ୍ପାନୀ ସେପାରେଟଲି ବିଜନେସ୍, କାରଣ କମ୍ପାନୀଟା ଫର୍ମେସନ୍ ହୋଇଥାଏ ଓନ୍ଲି ଫର୍ ଦ ପର୍ପସ୍ ଅଫ୍ ଦ ବିଜନେସ୍। ଆଉ ଗୋଟେ କଥା ଦର୍ଶକ ଭାଇମାନଙ୍କୁ ଆମର କହିଦିଅନ୍ତୁ, ଟ୍ରେଡମାର୍କ ବିଷୟରେ ଟିକେ କହିଦିଅନ୍ତୁ। ଦେଖନ୍ତୁ ଟ୍ରେଡମାର୍କ କ'ଣ, ଆପଣ ଯଦି ବିଜନେସ୍ କରୁଛନ୍ତି, ମୁଁ ଗୋଟେ ନାଁରେ କରୁଛି, ଯେମିତିକି ମୁଁ ସାଧାରଣ ଉଦାହରଣ ଦେଉଛି ଗୋଟେ ସମାଜ ଧୂପକାଠି, ଏଇ ସମାଜ ଧୂପକାଠି ଦେଖୁଛନ୍ତି ଗୋଟାଏ ମାଲିକ ହିଁ କରୁଛି, କ'ଣ ଡିଫରେଣ୍ଟ ମାଲିକ କରିପାରୁଛନ୍ତି କି? କରିପାରୁନାହାନ୍ତି। ଆପଣ ଯଦି କୌଣସି ଗୋଟେ ନାଁକୁ ଦେଉଛନ୍ତି ଆଉ ଲୋଗୋଟାକୁ ଦେଉଛନ୍ତି, ସେ ଲୋଗୋଟାକୁ ରେଜିଷ୍ଟର କରିବାକୁ ହେଲେ ଆମକୁ ଟ୍ରେଡମାର୍କ ଆକ୍ଟ ଅନୁସାରେ ତା ଅଣ୍ଡରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେ ଜିନିଷକୁ ଆଉ କେହି ବ୍ୟବହାର କରିପାରିବେ ନାହିଁ, ପାରିବେ ନାହିଁ, ଏଇଟା ହେଉଛି ଆପଣଙ୍କର ମାନେ ଅଧିକାର, ଆଉ ଏଇଟା ଆପଣ ଅଧିକାର କରିବେ, ଆପଣ ଯେତେବେଳେ ଟ୍ରେଡମାର୍କଟା ନେଇ ଆସିବେ ତେଣୁ ଆପଣଙ୍କ ସୋଲ୍ ପ୍ରପର୍ଟି ହେଇଗଲା, ତାକୁ ଆଉ କେହି ଆପଣଙ୍କ ବିନା ପରମିଶନରେ ସେ ୟୁଜ୍ କରିପାରିବେନି, ଆପଣ ଯଦି ଚାହିଁବେ ନାହିଁ ମୁଁ ଦେଇପାରିବି, ସେ ମୋ ଅଣ୍ଡରରେ କାମ କରିବ, ମୋର ଇଏ କରିବ, ହେଇପାରେ ଆପଣଙ୍କ ମ୍ୟୁଚୁଆଲ ଡିସ୍କସନ୍ ହେଇପାରେ, ବଟ୍ ଆପଣଙ୍କ ବିନା ପରମିଶନ କେହି ବି କରିପାରିବେନି, କେହି ବି ନେଇପାରିବେ ନାହିଁ। ଆପଣ ଦେଖିବେ ଆପଲ୍ ଫୋନ୍, ଫୋନ୍ ତ ସମସ୍ତେ ୟୁଜ୍ କରୁଛନ୍ତି, ଆପଲ୍ ତାକୁ ପୁଣି କି କରିପାରୁଛନ୍ତି କି, ତାର ଡିଜାଇନ୍ ଆଉ କିଏ କରିପାରୁଛନ୍ତି କି, ସାମସଙ୍ଗ ତା ଡିଜାଇନ୍ ଆଉ କିଏ କରିପାରୁଛନ୍ତି କି, ନୋକିଆ ତା ଡିଜାଇନ୍ ଆଉ କିଏ କରିପାରୁଛନ୍ତି, ଦେଖନ୍ତୁ ବ୍ରାଣ୍ଡ ସେମାନେ ଅଲରେଡ଼ି ଟ୍ରେଡମାର୍କ ନେଇସାରିଛନ୍ତି, ତ ସେଇଥିପାଇଁ ତାକୁ ଇଏ କରାଯାଉଛି ଆଉ। ତ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଗୋଟେ ବ୍ରେକ୍ ନେଇ କହିବି, ଯଦି ଆପଣଙ୍କୁ GST, ITR, ଟ୍ରେଡମାର୍କ, ଯଦି କମ୍ପାନୀ କ୍ରିଏସନ୍, ଯଦି ଆପଣ କିଛି ବି
କରିବାକୁ ଚାହୁଁଛନ୍ତି ବା ଆପଣଙ୍କୁ କିଛି ସର୍ଭିସ୍ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ଟ୍ୟାକ୍ସ ଟ୍ରେଜରୀ ଆସୋସିଏସନ୍ ସହିତ କଣ୍ଟାକ୍ଟ କରିପାରିବେ କାହିଁକି ନା ଏହାଙ୍କ ସହିତ ବହୁତ ଗୁଡ଼ିଏ ସିଏ ସିଏମ୍ଏ ଏବଂ ଆଡ଼ଭୋକେଟ୍କୁ ନେଇକି ଇଏ ତିଆରି କରୁଛନ୍ତି ଟ୍ୟାକ୍ସ ଟ୍ରେଜରୀ ଆସୋସିଏଟ୍ ଆପଣ ଯଦି କିଛି ବି ସର୍ଭିସ୍ ଦରକାର ତାହେଲେ ଡିସପ୍ଲେରେ ନମ୍ବର ଦେଖାଉଛି ଆପଣ କଣ୍ଟାକ୍ଟ କରିପାରିବେ ତ ମୋତେ କୁହନ୍ତୁ କମ୍ପାନୀ କରିବାକୁ ହେଲେ ଆମର କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଆଉ କେତେ ଟାଇମ୍ ଲାଗିବ ଦେଖନ୍ତୁ କମ୍ପାନୀ କ୍ରିଏସନ୍ କରିବାର ପ୍ରୋସେସ୍ ରହୁଛି ପ୍ରୋସେସ୍ ହେଉଛି ପ୍ରଥମେ ଆପଣ ଗୋଟେ କମ୍ପାନୀର ନାଁ ସିଲେକ୍ଟ କରିବେ ସେ ନାଁକୁ ଆମେ ଦେଖିବା ଆଭେଲେବିଲିଟି ଅଛି ନା ନାହିଁ କାହିଁକି ନା ଟ୍ରେଡମାର୍କ ଚେକ୍ ହେବ ନା ଟ୍ରେଡ୍ ତାର ବହୁତ ଗୁଡ଼ିଏ ଅଛି ତାର ବହୁତ ଗୁଡ଼ିଏ ଜିନିଷ ଚେକ୍ କରିବାକୁ ପଡ଼େ ଯେମିତିକି ସେ କହୁଛି କି ରୁଲ୍ ଅନୁସାରେ କହୁଛି କି ଯଦି କୌଣସି ଗୋଟେ ନାଁ ଏକ୍ଜିଷ୍ଟ ଅଛି ବା ପୁରୁଣା କମ୍ପାନୀ ଗୋଟେ ନେଇଯାଇଛି ସେ ନାଁଟାକୁ ତାହେଲେ ସେ କମ୍ପାନୀ ଆପଣଙ୍କୁ ମିଳିବ ନାହିଁ ମନେ କରନ୍ତୁ ମୁଁ ଏମ୍ କୁମାର ଗୋଟେ କମ୍ପାନୀ ନାଁ ବାହାର କରିବାକୁ ଚାହୁଁଛି କିନ୍ତୁ ଅଲରେଡି ଜଣେ ଏମ୍ କୁମାର ନାଁରେ ଗୋଟେ କମ୍ପାନୀ କ୍ରିଏଟ୍ କରିଛି ସେ ତ ଯଦି ବି ମୁଁ ନେଇଗଲି ସେ ନାଁଟାକୁ କ'ଣ ହବ ନା ଲୋକମାନଙ୍କ ଭିତରେ କନଫ୍ୟୁଜନ୍ ଆସିଯିବ ଯେ ଏମ୍ କୁମାର କାହାର ତୁମର ନା ମୋର ତ ସେଥିପାଇଁ କମ୍ପାନୀ ଆକ୍ଟରେ କୁହାଯାଇଛି ନା ଯେଉଁ ନାଁ ଆପଣ ସିଲେକ୍ଟ କରୁଛନ୍ତି ବା ଯେଉଁ ନାଁ ଆପଣଙ୍କୁ ଦିଆହେବ ଦ୍ୟାଟ୍ ମଷ୍ଟ ୟୁନିକ୍ ସିଙ୍ଗିଲ୍ ଥିବା ଦରକାର ତ ସେଥିପାଇଁ ଗୋଟେ ନେମ୍ ଆପ୍ରୁଭାଲ୍ ଆଗେ କରିବାକୁ ପଡ଼େ ଆମକୁ ମିନିମମ୍ କରିଥାଏ ତା'ର 1000 ଟଙ୍କା ଗଭର୍ଣ୍ଣମେଣ୍ଟକୁ 1000 ଟଙ୍କା ଦେବାକୁ ପଡ଼ିଥାଏ ନେମ୍ ଆପ୍ରୁଭାଲ୍ ହୋଇସାରିଲା ପରେ ତା'ପରେ ୱିଦିନ୍ 7 ଡେଜ୍ ଭିତରେ କି ମ୍ୟାକ୍ସିମମ୍ 15 ଡେଜ୍ ଭିତରେ ଆପଣଙ୍କ କମ୍ପାନୀ ଆପ୍ରୁଭାଲ୍ ହୋଇଯିବ ତ 15 ଦିନ ଭିତରେ ମ୍ୟାକ୍ସିମମ୍ ନେମ୍ ଆପ୍ରୁଭାଲ 15 ଦିନ ଭିତରେ କି ମ୍ୟାକ୍ସିମମ୍ ୱିକ୍ଲି ଗୋଟେ ୱିକ୍ ଭିତରେ ଏବେ ତ ବହୁତ ଫାଷ୍ଟ ହେଉଛି କାରଣ ବର୍ତ୍ତମାନ ଅନଲାଇନ୍ ହୋଇଗଲା ପରେ ବହୁତ ଫାଷ୍ଟ ଯଦି ଆପଣ ଡକ୍ୟୁମେଣ୍ଟ ସଫିସିଏଣ୍ଟଲି ଦେଇଛନ୍ତି କ'ଣ ସବୁ ଦରକାର ଦେଖନ୍ତୁ 2ଟା ଜିନିଷ ଦରକାର ହେବ ପ୍ରଥମେ ଦେବାକୁ ପଡ଼ିବ ଆମ ବିଜନେସ୍ର ଡିଟେଲ୍ସ ଦେବାକୁ ପଡ଼ିବ ଦେନ୍ ଆପଣ ଯଦି ଡାଇରେକ୍ଟର ଅଛନ୍ତି ତାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ ବାସ୍ ସେତିକି ଯଦି ଆପଣ GST ଆପ୍ଲାଏ କରୁଛନ୍ତି ଚାହୁଁଛନ୍ତି ଏକାବେଳେ କରିବେ ତାହେଲେ GST ପାଇଁ ଡିଟେଲ୍ସ ଦେବାକୁ ପଡ଼ିବ EPF ESN ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ମାଣ୍ଡାଟୋରୀ କରିବାକୁ ପଡ଼ିବ ତା ପାଇଁ ଡିଟେଲ୍ସ ଦେବାକୁ ପଡ଼ିବ କାରଣ ଗୋଟେ କମ୍ପାନୀ ଆପ୍ଲାଏ କଲାବେଳକୁ ଏବେ କମ୍ପାନୀ ନାଁ ସହିତ କମ୍ପାନୀ ରେଜିଷ୍ଟ୍ରେସନ ସହିତ ପ୍ୟାନ୍ ଟ୍ୟାନ୍ EPF ନମ୍ବର ESN ନମ୍ବର GST ନମ୍ବର ଏକାବେଳକୁ ଆପଣଙ୍କୁ ମିଳିଯାଉଛି କିନ୍ତୁ ବର୍ତ୍ତମାନ GST ନମ୍ବରଟା ବହୁତ ଟିକେ ଅସୁବିଧା କରିବ ସେଥିପାଇଁ ଆପଣଙ୍କର ଅପସନ୍ ଅଛି ଆପଣ GST ଆପ୍ଲାଏ କରିପାରିବେ ନ କରିପାରିବେ ସେଥିପାଇଁ କୌଣସି ଅସୁବିଧା ନାହିଁ କିନ୍ତୁ ପ୍ୟାନ୍ ଟ୍ୟାନ୍ ଆଉ ଆପଣଙ୍କର EPF ESN ନମ୍ବର ସେ ଅଟୋମେଟିକ୍ ଜେନେରେଟ୍ ହୋଇଯିବ ଆପଣ ଫ୍ରେଶ୍ ଆପ୍ଲାଏ କରିପାରିବେ ନାହିଁ ୱିଦିନ୍ 20,000 ଭିତରେ ହେଉଛି ଆପଣଙ୍କ ଯେଉଁ ପ୍ରାଇସ୍ ରହୁଛି ପ୍ରାଇସ୍ ଭିତରେ ଆପଣ ଆପଣଙ୍କ କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ତା'ପରେ ଆପଣ ଟ୍ୟାନ୍ ଆପ୍ଲାଏ କରିପାରିବେ EPF ESN ନମ୍ବର ପାଇପାରିବେ ସେଥିପାଇଁ ଆପଣ ସେପାରେଟ୍ ପଇସା ଦେବାକୁ ହିଁ ପଡ଼ିବ ନାହିଁ ତ ଦେଖନ୍ତୁ ଆଉ ଗୋଟେ ବନ୍ଧୁମାନେ କହି ରଖୁଛି ଗୋଟେ ଭଲ କଥା ଯଦି କହି ରଖେ ତ ଯଦି ଆପଣ ବିଜନେସ୍ କରୁଛନ୍ତି ତ ଆପଣ ଯଦି କମ୍ପାନୀ କରୁନାହାନ୍ତି ନିଜ ନାଁରେ କରୁଛନ୍ତି ଯଦି ଆପଣଙ୍କର ଯଦି କିଏ ଜଣେ ଥିବେ ଆପଣଙ୍କର କିଏ ଥିବେ ସିଏ ଆପଣଙ୍କର ନାଁକୁ ଯଦି ନେଇ କମ୍ପାନୀ କରିଦିଅନ୍ତି ତାହେଲେ ଆପଣ ହଇରାଣ ହୋଇଯିବେ କଥାଟା ବୁଝନ୍ତୁ ଯଦି ଆପଣ ଗୋଟେ ଯଦି ଆପଣ ବି ନୂଆ ଯେଉଁ ଧୂପ କି ପେପର୍ ପ୍ଲେଟ୍ ଯେକୌଣସି ବିଜନେସ୍ କରୁଛନ୍ତି ତାର ନାଁ ଯଦି ଆପଣ ନ ନେଉଛନ୍ତି ବା କମ୍ପାନୀ ତିଆରି ନ କରୁଛନ୍ତି ତ ଆଉ ଜଣେ ଯଦି କିଏ କମ୍ପାନୀ ସେଇ ନାଁରେ ତିଆରି କରିଦେଲେ ତାହେଲେ ଆପଣ ସେଇ ନାଁରେ ଆଉ ପାଇବେ ନାହିଁ ଆପଣ ହଇରାଣ ଏଇ କଥାଟା ମନେ ରଖନ୍ତୁ ଆପଣ ଯଥାଶୀଘ୍ର କମ୍ପାନୀ କ୍ରିଏସନ୍ କରନ୍ତୁ ଏବଂ ଟ୍ୟାକ୍ସ ରେଟ୍ରେ କ'ଣ କିଛି ସୁବିଧା ରହିଛି ଦେଖନ୍ତୁ ଟ୍ୟାକ୍ସ ରେଟ୍ ସୁବିଧା କିଛି ଏତେ ନାହିଁ ଯେହେତୁ କମ୍ପାନୀ କହିଲେ ଆମର 30% ରହୁଛି 25% ରହୁଛି ତ ଆମର ଯେଉଁ ଇଣ୍ଡିଭିଜୁଆଲ୍ ଅପେକ୍ଷା କମ୍ପାନୀ କିଛି ଦେଖନ୍ତୁ କମ୍ପାନୀର ଏଥିପାଇଁ କରାହେଉଛି କମ୍ପାନୀ ଗୋଟେ ସୋଲ୍ ଆଇଡେଣ୍ଟିଟି କ୍ରିଏଟ୍ କରାଯାଏ ତ ସେଇ ଗୋଟେ ରିଜିନ୍ ପାଇଁ କରାଯାଏ ଆଉ କମ୍ପାନୀରେ ବହୁତ ଲିଗାଲ୍ ବେନିଫିଟ୍ ମିଳିଥାଏ ଟ୍ୟାକ୍ସ ବେନିଫିଟ୍ କହିବାକୁ ଗଲେ ତା ପାଇଁ ଯଦି ଆପଣ କୌଣସି ସ୍କିମ୍ ଅଣ୍ଡରେ ଆପଣ କୌଣସି ବିଜନେସ୍ କରୁଛନ୍ତି ଯେମିତି ପ୍ରଥମ ଷ୍ଟାର୍ଟଅପ୍ କେସ୍ ଷ୍ଟାର୍ଟଅପ୍ କେସ୍ ଯଦି ଆପଣ ବିଜନେସ୍ କରୁଛନ୍ତି ଗୋଟେ କମ୍ପାନୀ କ୍ରିଏସନ୍ କରିବେ ତାହେଲେ ଆପଣ ସେ କେସ୍ ଟ୍ରେଡମାର୍କରେ ଆପଣ 50% ବେନିଫିଟ୍ ମିଳିଯିବ ଟ୍ରେଡମାର୍କରେ 50% ତ ସେମିତି ଷ୍ଟାର୍ଟଅପ୍ କେସ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ସବସିଡି ମିଳିଯିବ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସୁଛି ଯେଉଁ ଷ୍ଟାର୍ଟଅପ୍ ପାଇଁ ଯେଉଁ ରହୁଛି ତିଆରି କରିବାଟି କିଛି ମତଲବ ନାହିଁ ମତଲବ ହେଉଛି ଆପଣ କ'ଣ କାମ କରୁଛନ୍ତି ଯଦି ଆପଣ କୌଣସି ଗୋଟେ କାମ କରୁଛନ୍ତି ଯୋଉଟାକି ରୁରାଲ ଡେଭଲପମେଣ୍ଟ ହେଉଛି ବା ପବ୍ଲିକ ଡୋମେନର କିଛି ଡେଭଲପମେଣ୍ଟ ହେଉଛି ତ ସେଇଭଳିଆ କେସ୍ରେ ଆପଣଙ୍କୁ ସବସିଡି ମିଳିଥାଏ ଏ ସବସିଡି ପାଇଁ ପର୍ଟିକୁଲାରଲି ସ୍କିମ୍ ରଖାଯାଇଛି ମନେ କରନ୍ତୁ ଆପଣ ଟେକ୍ସଟାଇଲ୍ ଖଦି ବିଜନେସ୍ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ମାର୍କେଟରେ ଅଛି ଯଦି ଆପଣ ଖଦି ବିଜନେସ୍ ଇନିସିଏଟ୍ କରିବାକୁ ଚାହୁଁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ କରୁଛି ଆପଣ ଖଦି ବିଜନେସ୍ କରନ୍ତୁ ଆପଣ ସବସିଡି ଦେବି ଡାକି ହାକି ବର୍ତ୍ତମାନ ସବସିଡି ଦିଆଯାଉଛି ବର୍ତ୍ତମାନ ବ୍ରାଣ୍ଡ କହିବାକୁ ଖଦି ବିଜନେସ୍ ଓଡ଼ିଶାରେ ଆପଣ ଚାହିଁଲେ କରିପାରିବେ କୌଣସି ଅସୁବିଧା ନାହିଁ ତ ଏବେ କହିବାକୁ ଆପଣ ଡକ୍ୟୁମେଣ୍ଟ କଥା ପଚାରିଥିଲେ
ପ୍ରଥମେ କହୁଛି କି ବିଜନେସ୍ର ଆପଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଡାଇରେକ୍ଟରମାନଙ୍କର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଯଦି 2ରୁ ଅଧିକ ଡିରେକ୍ଟର ରଖିବାକୁ ଚାହୁଁଛନ୍ତି ତାହେଲେ ମିନିମମ୍ 2ଟା ଡିରେକ୍ଟରଙ୍କର ଡାଇରେକ୍ଟର ନମ୍ବର ଯେଉଁଟା ରହୁଛି, ଡାଇରେକ୍ଟର ଆଇଡେଣ୍ଟିଫିକେସନ୍ ନମ୍ବର, ଦୁଇ ଜଣଙ୍କର ଫ୍ରିରେ ମିଳିପାରିବ। 2ରୁ ଅଧିକ ହେଲେ ତାହେଲେ ଆପଣଙ୍କୁ ସେପାରେଟଲି ଆପ୍ଲାଏ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଆମର ବିଜନେସ୍ରେ ଆଡ୍ରେସ୍ କରିବାକୁ ହେଲେ ପ୍ରଥମେ ବିଜନେସ୍ର କେଉଁ ଜାଗାରେ ଅଛି ତା ପ୍ଲେସ୍ ଅଫ୍ ପ୍ରୁଫ୍ ଦରକାର। ପ୍ଲେସ୍ ଅଫ୍ ପ୍ରୁଫ୍ ଭିତରେ ଆପଣ କ'ଣ କ'ଣ ରହିବ, ଯଦି ଆପଣ ଭଡ଼ା ନେଇଛନ୍ତି ରେଣ୍ଟ ଏଗ୍ରିମେଣ୍ଟ ଦରକାର ହେବ ବା ଲିଜ୍ ଡିଡ଼ ଦରକାର ହେବ, ତା ସହିତ ଇଲେକ୍ଟ୍ରିସିଟି ବିଲ୍। ଯଦି ନିଜର ଜମି ଉପରେ କରୁଛନ୍ତି ତାହେଲେ ସେ ଘର ଆର ଓ ଆର୍ ପଟା ଦରକାର ହେବ, ଯେଉଁଟା ପଟା କରୁଛେ ଆର ଓ ଆର୍ କପି ପ୍ଲସ୍ ଇଲେକ୍ଟ୍ରିସିଟି ବିଲ୍। ଇଏ ଗଲା ଆପଣଙ୍କର ବିଜନେସ୍ର ଡକ୍ୟୁମେଣ୍ଟ ଡକ୍ୟୁମେଣ୍ଟ ଦେନ୍ ଆସିଗଲା ଆପଣଙ୍କର ଡିରେକ୍ଟରମାନଙ୍କର, ଡିରେକ୍ଟରମାନଙ୍କର 2ଟା ଡକ୍ୟୁମେଣ୍ଟ ଦରକାର, ଗୋଟେ ହେଲା ଆଇଡେଣ୍ଟିଟି ପ୍ରୁଫ୍, ଆଉ ଗୋଟେ ହେଉଛି ଆଡ୍ରେସ୍ ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ଭିତରେ ଆପଣଙ୍କୁ ସେ ବର୍ତ୍ତମାନ କହିଛି କି ଆପଣଙ୍କର ଭୋଟର ଆଇ ଡ଼ି, କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, କି ଆପଣଙ୍କର ପାସପୋର୍ଟ, ଏଇ 3ଟା ଡକ୍ୟୁମେଣ୍ଟରେ ଯେକୌଣସି ଡକ୍ୟୁମେଣ୍ଟ ହେଲେ ଇଏ ଗଲା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଦେନ୍ ଆପଣଙ୍କର ହେଲା ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ପାଇଁ ସେ ଏବେ ବର୍ତ୍ତମାନ ମାଗୁଛି ବ୍ୟାଙ୍କ ଷ୍ଟେଟମେଣ୍ଟର ଆପଣଙ୍କର ଲାଷ୍ଟ 2 ମନ୍ଥର ଗୋଟେ ଷ୍ଟେଟମେଣ୍ଟ ଯେଉଁଥିରେ କି ଆପଣଙ୍କର ଆଡ୍ରେସ୍ ଥିବ, ମନେକର ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେଉଁ ଆଡ୍ରେସ୍ ଥିବ ସେ ଆଡ୍ରେସ୍ଟା ସେ କନସିଡ଼ର କରିବେ, କିମ୍ବା ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଯଦି ଆପଣଙ୍କ ନାଁରେ ଆସୁଛି ତା'ଦେହରେ ଯେଉଁ ଆଡ୍ରେସ୍ଟା ଥିବ ସେଇଟା କନସିଡ଼ର କରା, କିମ୍ବା ଟେଲିଫୋନ୍ ବିଲ୍ ସେଥିରେ ଯଦି କୌଣସି ଆଡ୍ରେସ୍ ରହୁଛି ତାହେଲେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାହେଲେ ସେଇଟା ମଧ୍ୟ କନସିଡ଼ର କରାହେବ। ତେଣୁ ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟି ପ୍ରୁଫ୍ ନିହାତି ଦରକାର, ତା ସହିତ ଆପଣଙ୍କର ଫଟୋଗ୍ରାଫି ବି ଦରକାର ହେବ। ଆଉ ନର୍ମାଲ ଜିନିଷ ଆମେ ତ ଜାଣିଛେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସହିତ ମାଣ୍ଡେଟ ଡକ୍ୟୁମେଣ୍ଟ, ତାକୁ ତ ଆପଣ ସ୍କିପ୍ କରିପାରିବେ ନାହିଁ। ତେଣୁକରି 2ଟା ଦରକାର, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଗୋଟେ ଆଡ୍ରେସ୍ ପ୍ରୁଫ୍, ବୋଥ୍ ଡାଇରେକ୍ଟର୍ସ ଆଣ୍ଡ କମ୍ପାନୀ, ଏତିକି ହିଁ ଦରକାର। ଦେଖନ୍ତୁ ବନ୍ଧୁମାନେ, ମାନେ କମ୍ପାନୀ କରିବାକୁ କିଛି ବି ଅଧିକା ଡକ୍ୟୁମେଣ୍ଟ ନାହିଁ, କିଛି ବି ଧାଁ ଧୋଇ କୁଆଡ଼େ କରିବାକୁ ପଡ଼ିବ ନାହିଁ। ଆପଣ ଅତି ସହଜରେ କମ୍ପାନୀ ତିଆରି କରିପାରିବେ ଏବଂ ଆପଣଙ୍କର ବିଜନେସ୍କୁ ବ୍ରାଣ୍ଡ କରିପାରିବେ। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ, ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ।